ହରି ଓମ୍। ମୁଁ ଶ୍ରୀମତୀ ଯଶୋବନ୍ତୀ ସାହୁ, ଟାଉନ୍ ନୋଡ଼ାଲ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ, ଆଜିର ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ କରିବାକୁ ଯାଉଛି। ଆଚ୍ଛା ପିଲାମାନେ, ଅଷ୍ଟମ ଶ୍ରେଣୀର ପିଲାମାନେ ତମେ, ଆମେ ପ୍ରଥମେ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ତୃତୀୟ କବିତାଟି ହେଉଛି ଆମେ ବର୍ତ୍ତମାନ ପଢ଼ିବା। ଆଚ୍ଛା ପିଲାମାନେ, ତା ସେଇ ପଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟେ ଏଇ ସାମ୍ପ୍ରତିକ ପରିସ୍ଥିତି ଉପରେ ଗୋଟେ କିଛି ଛୋଟିଆ ଗୀତଟେ ଗାଉଛି। ତମେ ଶୁଣ, ତାପରେ ତାର ମଜା ନିଅ, ତାପରେ ଆମେ କବିତାଟି ପଢ଼ିବା। ରହ ରହ ତୁହି କରୋନା ରାବଣ, ଜିତି ଯିବୁ ନାହିଁ ଜଗତର ଜନ। ରହ ରହ ତୁହି କରୋନା ରାବଣ, ଜିତି ଯିବୁ ନାହିଁ ଜଗତର ଜନ। ଦିନ ବି ଆସିବ, ପାଇବୁ ନିଦାନ, କଳ ବଳେ ତୋତେ କରିବୁ ନିଧନ। ଦିନ ବି ଆସିବ, ପାଇବୁ ନିଦାନ, କଳ ବଳେ ତୋତେ କରିବୁ ନିଧନ। ଚାଲିଅଛି ଏବେ ସନ୍ଧାନ, ନିଶ୍ଚୟ ଜିତିବ ଏ ନରଗଣ। ପିଲାମାନେ, ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିର କରୋନା ଭୟ ବିଶ୍ୱରେ କିପରି ଚାଲିଛି ଜାଣୁଛ। ସେଇ କରୋନା ଉପରେ ଆମେ ଏଇ ଯେଉଁ ଶିକ୍ଷାଦାନ କ'ଣ ପାଇଁ ଘରେ ବସି କରୁଛୁ? କାରଣ ଏଇ କରୋନା ପାଇଁ ଆମେ କରୁଛୁ କି ନାହିଁ? ତେଣୁ ଦେଖ, ସେଇ କରୋନାରୁ ଭୟ ଆମ ଭିତରେ ବି ଗୋଟେ ଉଛୁ ଉଛୁ ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହେଉଛି। ଆମେ ନିଶ୍ଚୟ କରୋନାକୁ ଦମନ କରିପାରିବା ଏବଂ ଆମେ କ'ଣ କରିବା? ଆମେ ନିଶ୍ଚୟ ଜୟଲାଭ କରିବା। କରୋନା ହାରିବ ଆଉ ଆମେ ଜିତିବା, ଏଇ ସନ୍ଦେଶ ଦେବା। ଆଚ୍ଛା ପିଲାମାନେ, ପ୍ରଥମେ ଗୋଟେ ଗୀତଟେ ଗାଇଲି, ଛୋଟିଆ ଟିକେ ଗୀତଟେ ଗାଇଲି, ତାପରେ କଥା ଆକାରରେ କହୁଛି। ଆଉ ଗୀତ ଆଉ କଥା ମିଶିକିରି କ'ଣ ହେଲା ନା ଗୋଟେ ଗୀତିନାଟ୍ୟ। ଏଇଭଳି ବଡ଼ ବଡ଼ ଲେଖକ କବି ଯେଉଁମାନେ ଲେଖିଛନ୍ତି, ସେଇମାନେ ସେଇ ଗୀତିନାଟ୍ୟ, ସେଇମାନଙ୍କ ଭିତରୁ ବୈଷ୍ଣବ ପାଣି ଅନ୍ୟ ଜଣେ। ସେଇ ବୈଷ୍ଣବ ପାଣିଙ୍କ ଲିଖିତ ଗୋଟେ ଗୋଟେ କବିତା, ଆମର ସାହିତ୍ୟିକା ବହିର ଗୋଟିଏ କବିତା, ତା ନାଁ ହେଉଛି ଶିକ୍ଷା ଆଉ ଦୀକ୍ଷା। ନାଁ ହେଉଛି ଶିକ୍ଷା ଆଉ ଦୀକ୍ଷା। ଏଇଟା ହେଉଛି ଇଏ ଗୋଟେ ଗୋଟେ ଗୀତିନାଟ୍ୟରୁ ଆସିଛି। ଏହା ହେଉଛି ତାର ନାଁ, କବିତାର ନାଁ ହେଉଛି ଆମର ଶିକ୍ଷା ଆଉ ଦୀକ୍ଷା। ଏହାକୁ ଲେଖିଛନ୍ତି କିଏ ନା କବି ବୈଷ୍ଣବ ପାଣି। ବୈଷ୍ଣବ ପାଣି ହେଲା, ଏ ହେଉଛନ୍ତି ବୈଷ୍ଣବ ପାଣି, ଏହାକୁ ଲେଖିଛନ୍ତି। ଆଚ୍ଛା, ଇଏ ସେ ବୈଷ୍ଣବ ପ୍ରଥମେ ଜାଣିଛ, ଶିକ୍ଷା ଦୀକ୍ଷା କବିତାରେ କବି ପ୍ରଥମେ କବିତାର କବି ପରିଚୟ ଆମେ ଦେବା, ତାଙ୍କ ବିଷୟରେ ଆମେ କବିଙ୍କ ବିଷୟରେ କିଛି କହିବା। ବୈଷ୍ଣବ ପାଣି ହେଉଛନ୍ତି ଜଣେ, ତାଙ୍କୁ ଆମେ ଗଣକବି ବୋଲି ଆମେ ସେ ସୁପରିଚିତ ଆମ ଆଗରେ। ସେ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ କୋଠାପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ହୋଇଥିଲେ 1882 ମସିହାରେ, ମରିଥିଲେ 1956 ମସିହାରେ। ଆଚ୍ଛା, ତାଙ୍କର ଅନେକ କାବ୍ୟ କବିତା ରହିଛି। ମେଘନାଦ ବଧ, ରଙ୍ଗସଭା, କୀର୍ତ୍ତବିଜୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ ଇତ୍ୟାଦି ଇତ୍ୟାଦି। ସେଇ ଏତେ ଯେତେ ଲେଖା ଭିତରୁ ତାଙ୍କର ଗୋଟେ ବଡ଼ ଲେଖା ହେଉଛି ରାମ ବନବାସ। ସେ ଏହା ଏକ ଗୀତିନାଟ୍ୟ। ଏହି ରାମ ବନବାସରୁ ଆମର ଏଇ କବିତାଟି, ଶିକ୍ଷା ଦୀକ୍ଷା କବିତାଟି ଉଦ୍ଧାର କରାଯାଇଛି। ଏଇ ରାମ ବନବାସରେ ତୁମେ ରାମଙ୍କ କଥା, ରାମ ବନବାସ କହିବାକୁ ଗଲେ ତୁମେ ଜାଣିଛ, ରାମାୟଣ ହେଉଛି ଆମର ସର୍ବଶ୍ରେଷ୍ଠ ଗ୍ରନ୍ଥ ଆମ ଭାରତୀୟମାନଙ୍କର। ରାମଙ୍କର ଚରିତ୍ର ନିଶ୍ଚୟ ତା ଦେହରେ ଥିବ। ସେଇ ରାମଙ୍କ ବନବାସ ଏହା ଏକ ଗୀତିନାଟ୍ୟ, ବଡ଼ ଗୀତିନାଟ୍ୟ ବହି। ତା ଦେହରୁ ଆମର ଶିକ୍ଷା ଦୀକ୍ଷା ଜମା ଚାରିପଦ ବିଶିଷ୍ଟ ଗୋଟେ କବିତା, ତାକୁ ଉଦ୍ଧାର କରାଯାଇଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ତମେ ଜାଣିଲ ଏଇ ଯେଉଁ କବିତାର ଆମର ସାରାଂଶ କ'ଣ। ଏଇ କବିତାର ବର୍ତ୍ତମାନ କବି ପରିଚୟ ତମେ, ତା କବିତାର ମାନେ ମେନ୍ ଥିମ୍ଟା କ'ଣ, ତା ଲକ୍ଷ୍ୟ କ'ଣ? ତାର ପାଞ୍ଚଟି ବିଶେଷ ଲକ୍ଷ୍ୟ ଅଛି, ପାଞ୍ଚଟି। ଏକରେ ହେଲା ଆମର ପିତୃଭକ୍ତି, ପିତା ପୁତ୍ରର ସମ୍ପର୍କ ଏକ। ଦୁଇ ନମ୍ବର ଭାଇ ଭାଇରେ ସମ୍ପର୍କ। ତିନି ନମ୍ବର ହେଲା ଯେଉଁ ଅହଂଭାବ ଦୂର କରିବା। ଚାରି ନମ୍ବର ହେଲା ସତ୍ୟନିଷ୍ଠ। ପାଞ୍ଚ ନମ୍ବର ହେଲା ଆମର ପତିବ୍ରତା ବ୍ରତ ପାଳନ କରିବା। ଏଇ ପାଞ୍ଚଟା ବିଶେଷ ତଥ୍ୟ ଉପରେ ଏଇ କବିତାଟି ଆମର ପର୍ଯ୍ୟବେସିତ ବା ଆଧାର ଅଛି। ଆଚ୍ଛା, ବର୍ତ୍ତମାନ ତାର ଏଇଟା ଜାଣିଲ ଯେ କବି ପରିଚୟ ସହିତ ତାର ସାର କଥାଟା କ'ଣ ଗୋଟିଏ ଧାଡ଼ିରେ ତୁମକୁ କହିଦେଲି। ତମେ ବର୍ତ୍ତମାନ ଯେଉଁଟା କହିଲି ତୁମେ ଖାତାରେ ତାକୁ ଲେଖିଦେବ। ତାପରେ ଆସିଲା ପୃଷ୍ଠଭୂମି। ପୃଷ୍ଠଭୂମି କ'ଣ? ପୃଷ୍ଠ କହିଲେ ପଛ, ଭୂମି କହିଲେ ଜମି। ଏଇଠି କ'ଣ ଆମେ ପଛ ଜମିକି ଆଣିକି ଥୋଇବା କି? ନା, ପଛ ଜମି ନୁହେଁ, ପୂର୍ବରୁ ମାନେ ଏଇ ଯେଉଁ କବିତାଟା ଲେଖା ହେଇଛି ତୁମ ପାଇଁ ଚାରିପଦ ଆସିଛି, ତା ପୂର୍ବରୁ ଆମର କ'ଣ ଅଛି, ତା ପୂର୍ବରେ କ'ଣ ଆଲୋଚନା କରାଯାଇଛି, ଟିକିଏ ଖାଲି ତାର ଝଲକ ତୁମକୁ କହିବି। ଆଚ୍ଛା, ରାମାୟଣ ଜାଣିଛ? ରାମାୟଣର ତ ଚରିତ୍ର ଅଯୋଧ୍ୟା। ରାମାୟଣ କହିଲା ମାନେ ତା ଦେହରେ ରାମ, ସୀତା, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଅଯୋଧ୍ୟାପୁର, ଆଉ ଇଏ ଆସିବେ ଯେଉଁ ବାଲ୍ମୀକି, ଆଉ ତାଙ୍କ ଯମଜ ସନ୍ତାନ ଲବ, କୁଶ, ଦଶରଥ, କୈକେୟୀ, ତାଙ୍କ ମାତା, ତିନୋଟି ମାତା, ସବୁ ଜିନିଷ ଆସିବେ। ତେବେ ବି ଆମେ ସବୁ ଜିନିଷ ତାକୁ ଅବତାରଣା କରିପାରିବା ନାହିଁ। ସେ ଥରେ କ'ଣ ହେଇଛି ନା, ସେଇ ରାମ ବନବାସ କବିତାର ଉଦ୍ଧାର କରାଯାଇ ସୂଚନାରେ ଅଛି, ତୁମେ ପଢ଼ିଲେ ଜାଣିବ। ତା ଦେହରେ ଅଛି, ଯେତେବେଳେ ପିତୃସତ୍ୟ ପାଳନ କରିକି ରାମଚନ୍ଦ୍ର ବନବାସ ପଳେଇ ଯାଇଛନ୍ତି, ସେତେବେଳେ ତାଙ୍କର କ'ଣ ହେଇଛି ନା, ଭରତ ମାମୁଁ ଘରେ ଥିଛନ୍ତି। ମାମୁଁ ଘରୁ ସିଏ ଆସିକିରି ଦେଖିଛନ୍ତି ଅଯୋଧ୍ୟାପୁର ଶ୍ରୀହୀନ ହେଇଯାଇଛି, କିଛି ନାହିଁ, ସମସ୍ତେ ସମସ୍ତେଙ୍କ ଆଖିରେ ବିଷା, ସମସ୍ତଙ୍କ ମନରେ ବିଷାଦର ଛାୟା। ତେଣୁ ସିଏ କହିଲେ, ଶୁଣିଛନ୍ତି ଏ ଖବର ଯେ ରାମଚନ୍ଦ୍ର ବନବାସକୁ ଯାଇଛନ୍ତି, ସେ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ଚିତ୍ରକୂଟ ପର୍ବତ ପାଖକୁ ଯାଇ ସେ ଭାଇଙ୍କି ଫେରେଇ ଆଣିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ରାମ ଯେ ପିତୃଭକ୍ତ, ସିଏ କ'ଣ ପିତୃସତ୍ୟ କେବେ ଅବମାନନା କରନ୍ତି, ପିତୃବାକ୍ୟ ଅବମାନନା କରନ୍ତି? ତେଣୁ ସେ ତାଙ୍କୁ ପ୍ରବୋଧନା ଦେଇ ବୁଝେଇ ସୁଝେଇ ତାଙ୍କୁ କଠଉ ପ୍ରଦାନ କରିଛନ୍ତି। ଏଠାରେ ରାମଙ୍କର ଚରିତ୍ର ଯେତେ ଅଧିକ, ତାଙ୍କଠାରୁ ଭରତ। ଏବେ ଏବେ ନିକଟରେ ତୁମେ ରାମାୟଣ ପଢ଼ିଲ, ଲକଡାଉନରେ ରାମାୟଣ ଦେଲା, ଦେଖିଛ, ତୁମେ ଜାଣିଛ, ସେ ବିଷୟରେ ତୁମେ ଜାଣିଛ, ସମସ୍ତଙ୍କ ଚରିତ୍ର ମଧ୍ୟ ମହାନ। ତେଣୁ ଏଇ ଯେଉଁ ପାଞ୍ଚଟି ଜିନିଷ ଉପରେ ପର୍ଯ୍ୟବେସିତ ଏଇ କବିତାଟି, ଏଇ କବିତାଟି ଆମେ ବର୍ତ୍ତମାନ ପଢ଼ିବା। ଆଚ୍ଛା, ସେଇ କବିତାଟି ପଢ଼ିବା ପୃଷ୍ଠଭୂମି ଜାଣିଲ। କବିତାଟି ପଢ଼ିବା ପୂର୍ବରୁ ଆମେ ଆକୁ ଦେଖିବା। ଏହା ଆମେ ପୂର୍ବରୁ ଆମେ ଯେଉଁ ଦୁଇଟା କବିତା ପଢ଼ି ସାରିଛେ, ତାର ଦୁଇଟା ଧାଡ଼ିରେ ବା ଦୁଇଟା ପାଦରେ ଗୋଟିଏ ପଦ ହେଉଥିଲା, କିନ୍ତୁ ଏଥିରେ ତିନୋଟି ଧାଡ଼ି ବା ତିନୋଟି ପାଦରେ ଗୋଟିଏ ପଦ, ଏ ଗୋଟିଏ ତିନୋଟି ଧାଡ଼ିରେ ଗୋଟିଏ ପାଦ ହେଉଛି। 1 2 3 ଧାଡ଼ିରେ ଗୋଟିଏ ପାଦ ହେଲା, ତାପରେ ପୁଣି 4 5 6 ଆଉ ହେଲା, ଏଇଟା ମିଶିକିରି ଗୋଟେ ପଦ ହେଲା। ହେଲା ଏଇ ଏତିକିରେ ଆମର 29ଟା ଅକ୍ଷର ଅଛି। 29ଟା ଆଉ 29ଟା ମିଶିକିରି ଆମର ହେଲା 58ଟା ଅକ୍ଷର ଆମର ଗୋଟିଏ ପଦରେ ଅଛି। ଏକ ଏ କବିତାରେ ତିନୋଟି ପାଦରେ ଗୋଟିଏ ପାଦରେ ତିନୋଟି ଧାଡ଼ି ଅଛି। 1 ଧାଡ଼ି, 2 ଧାଡ଼ି, 3 ଧାଡ଼ି, ତାପରେ 4 ଧାଡ଼ି, ଏଇଟା ଆସିଲା 5 ଧାଡ଼ି, ଆଉ ଏଇଟା 6 ଧାଡ଼ି। 6 ଧାଡ଼ିରେ ଗୋଟିଏ ପଦ ହେଇଛି। ଏଇଟା ହେଲା ଗୋଟିଏ ପଦ। ଆ ଦେହରେ ଅକ୍ଷର ସଂଖ୍ୟା, ଗୋଟିଏ ପଦରେ ଅକ୍ଷର ସଂଖ୍ୟା ହେଉଛି 58 ହେଲା। ଆଉ ପୂର୍ବରୁ ଯେଉଁ ଦୁଇଟା କବିତା ତୁମେ ପଢ଼ିଥିଲ, ତାର ଦୁଇଟି ଧାଡ଼ିରେ ଗୋଟିଏ ପଦ ହେଉଥିଲା, କିନ୍ତୁ ଏଥିରେ 6ଟି ଧାଡ଼ି ଅଛି। ଛୋଟ ଏ ଦୁଇଟା ଛୋଟ ଧାଡ଼ି, ଏଇଟା ଟିକେ ବଡ଼ ଧାଡ଼ି, ଏ ଦୁଇଟା ଛୋଟ ଧାଡ଼ି, ଏଇଟା ଟିକେ ବଡ଼ ଧାଡ଼ି, ମିଶିକିରି ହେଇଛି 58 ଅକ୍ଷରରେ ଆମର ଗୋଟିଏ ପଦ ହେଉଛି। ହେଲା, ତେଣୁ ୟାର ସ୍ୱର ମଧ୍ୟ ଅଲଗା ହେବ, ସବୁର କବିତାର ସ୍ୱର ଆଉ ଏଇଟା ମଧ୍ୟ ଅଲଗା ହେବ। ହେଲା, ତାପରେ ଏବେ ଜାଣିଲ ଯେ ଗୋଟିଏ ପଦରେ ଗୋଟିଏ ପାଦରେ 29ଟା ଅକ୍ଷର, ଆଉ ଗୋଟିଏ ପାଦରେ 29ଟା ଅକ୍ଷର ମିଶିକିରି ହେଲା 58 ଅକ୍ଷରରେ ଆମର ଗୋଟିଏ ପଦ ହେଇଛି। ହେଲା, ଏଇ କବିତାରେ ଶିକ୍ଷା ଦୀକ୍ଷା କବିତାରେ ଆମର 4ଟି, ବେଶୀ ନାହିଁ, 4ଟି ପଦ ଅଛି। ଆଚ୍ଛା, ବର୍ତ୍ତମାନ ଜାଣିଗଲ କବି ପରିଚୟ ଜାଣିଲ, ପୃଷ୍ଠଭୂମି ଜାଣିଲ, ଅକ୍ଷର କବିତା ବିଷୟରେ ଜାଣିଲ, ଆଉ ପଦ ବିଷୟରେ ଜାଣିଲ। ବର୍ତ୍ତମାନ ଆସିଲା କବିତା ଆବୃତ୍ତି। ହେଲା, ବର୍ତ୍ତମାନ ଆମେ କବିତା ଆବୃତ୍ତି କରିବା। ଜାଣିଛ, ପ୍ରତ୍ୟେକ କବିତାର ଗୋଟେ ମଜା ଆସେ ଏତିକି, ଯେତେବେଳେ କବିତାଟାକୁ ବାରମ୍ବାର ଆବୃତ୍ତି କରିକି ତା ସ୍ୱର ସହିତ ନିଜକୁ, ଶବ୍ଦ ସଂଯୋଜନା ସହିତ ନିଜକୁ ଯେତେବେଳେ ମିଶାଇ ଦିଅ, ସେତେବେଳେ ବର୍ତ୍ତମାନ ପିଲାମାନେ, ବର୍ତ୍ତମାନ ତାହେଲେ ଆମେ କ'ଣ କରିବା, କବିତାଟି ଆବୃତ୍ତି କରିବା। ଗାଉଛି। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏଇ କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନା ପ୍ରାଣ ଛାଡ଼େ। ଭାଙ୍ଗି କେ ପାରିବ ଗୁଡ଼ ସ୍ନେହର ବାଡ଼? ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା। ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ। ସବୁ ସୁଖ ମିଳେ ଚିତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆଶ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ପିଲାମାନେ, ଧନ୍ୟବାଦ। ବର୍ତ୍ତମାନ କବିତାଟି, ଚାରି ପଦ ବିଶିଷ୍ଟ କବିତାଟି ବର୍ତ୍ତମାନ ଆମେ ଆବୃତ୍ତି କଲେ। ତମେମାନେ ବାରମ୍ବାର ଏଇଭଳି କବିତାଟି ଆବୃତ୍ତି କରିବ, ଜଣେ ଗୋଟେ ଲାଇନ୍ ଆଉ ଜଣେ ଗୋଟେ ଲାଇନ୍। ଏହାକୁ ତମେ ତିନିଟା କଥା, ବର୍ତ୍ତମାନ କବି ପରିଚୟ ଲେଖିବ, କବିତାକୁ ଆବୃତ୍ତି କରିବା ସହିତ କବିତାଟି ଖାତାରେ ତମେ ଲେଖିକି ରଖିଥିବ। ଆଜିର ପିରିୟଡ଼ ଆମେ ଏତିକି। ଧନ୍ୟବାଦ ପିଲାମାନେ। ପୁଣି ଆସନ୍ତା ପିରିୟଡ଼ରେ କବିତାର ଭାବାର୍ଥ ଆମେ ପଢ଼ିବା।